ଭଗବାନ କଥା କହିଲେ ଯେ ତାକୁ ଦିଆଯାଏ ଗୋଟେ ଗଜା ଦେଇଥିଲା ଦେଇଥିଲା ଅର୍ଜୁନ ଯଦି ସତ କଥା କହିବେ ଯୁଡେ ପତର ବାହାରବା ବାହାରବା ତ କେନ୍ ସତ କଥା କହିଥିଲେ ବୋଲି ପତର ଯୁଡେ ବାହାରବା ଯେ ଆମର ଭାଇ ଆଜ୍ଞା ଉତ୍ତର ଦେଲେ ନଚନ ନାଇନ ଫଲମ ନଚନ ନାଇନ ଫଲମ ଆମର ସାତ ପଲିଆ ଦାଦା କାଶି ହେଟା ଉତ୍ତର ନୁହେଁ ଭାଇ ପ୍ରତି ପ୍ରିୟ ରେ ଗୋଟେ ଲେଖା କହିନି ଅର୍ଜୁନ କହିଲେ ପ୍ରିୟ ମେ ବାସୁ ଦେବଶ୍ଚ ପ୍ରିୟ ଦ୍ରୁପଦ ନନ୍ଦିନୀ କହୁଥୁ କି ଆସୁକ ଧନୁ ସଦୃଶ ରାଧାନନ୍ଦ ଅର୍ଜୁନ ର ଜୀବନ ର ସତ କଥା କେନ୍ତା ପ୍ରିୟ ମେ ବାସୁ ଦେବଶ୍ଚ ସଂସାର ମୋର ଯଦି ଯିଏ ପ୍ରିୟ ଅଛେ ବୋଲେ ସେଟା ହଉଛନ୍ ବାସୁଦେବ କୃଷ୍ଣ କୃଷ୍ଣ ପ୍ରିୟା ଦ୍ରୁପଦ ନନ୍ଦିନୀ ନନ୍ଦିନୀ ମୁଇଁ ଗାଁକେ ଜହ ଭଲ ପାସି ବେଲେ ଦ୍ରୁପଦ ନନ୍ଦିନୀ ପାଞ୍ଚାଲିକି ପାଞ୍ଚାଲିକି କହୁଥୁ କି ଆସୁକ ଧନୁ ଆଉ ମୁଇଁ ଭଲ ପାଇସି ମୋର ଧନୁକେ ସଦୃଶ ରାଧାନନ୍ଦ ଦୁନିଆ ଦେଖିଏ ମୋର ଶତ୍ରୁ ଅଛେ ବେଲେ ସେଟା ହଉଛେ କର୍ଣ୍ଣ ଇ ସତ କଥା କହିଲା ଯେ ଆଉ ତାକୁ ତ ଯୋଉଟା ପତର ବାହାରିଲା କହିଥିଲା ଯେ ଫେର କାଣ ବାହାରିଛି ଭୀମର ପାଲି ଆଇଲା ଭୀମ କେନ୍ ସତ କଥା କହିଥିଲା କହିବ ନଚନ ନାଇନ ଫଲମ ନାଇଁ ଗୋଟେ ଲେଖା ମୁଇଁ କହୁଛେ ତୁମର କହିବାର କଥା ଭାଇ ଭାତୃ ଫଲମ ନଚନ ନାଇନ ଫଲମ ହେଟା ସତ କଥା ଭାଇ ଏଡେ ବ୍ରହ୍ମଜ୍ଞାନୀ ଥିଲ ଜାଣନି ଆଖୁ ରସମ ବି ଅଛେ